ଛବି ଆଙ୍କିଥିଲି ହୃଦୟରେ ମୋର ଦେଇଥିଲି ତୁମକୁ ସ୍ଥାନ। ଛବି ଆଙ୍କିଥିଲି ହୃଦୟରେ ମୋର ଦେଇଥିଲି ତୁମକୁ ସ୍ଥାନ। ଅଧା ବାଟେ ମୋତେ ଛାଡ଼ି ଦେଇ ତୁମେ କରିଦେଲ ହୀନିମାନ। ଭଲ ପାଇଥିଲି ଭୁଲିକି ପାରିବି ପ୍ରେମର ପାଉଣା ନେଇ। ଆରେ ଭଲ ପାଇଥିଲି ଭୁଲିକି ପାରିବି ପ୍ରେମର ପାଉଣା ନେଇ। ଆଉ ତମ ପ୍ରେମରେ ତ ଛଳନା ଥିଲା ବୋଲି ମୁଁ କାହାକୁ ପାରୁନି କହି। ହୃଦୟର ଭାଷା ବୁଝି ନ ପାରିଲି ଭାବିଲି ତମକୁ ନିଜର। ହୃଦୟର ଭାଷା ବୁଝି ନ ପାରିଲି ଭାବିଲି ତମକୁ ନିଜର। ତ ପ୍ରେମରେ ଥିଲା ଖାଲି ଛଳନା, ତୁ ଗୋଟେ ସ୍ୱାର୍ଥପର। ଅନ୍ଧ ଭଳି ତତେ ଭଲ ପାଇଗଲି ନିଆଁକୁ କଲି ନିଜର। ଅନ୍ଧ ଭଳି ତତେ ଭଲ ପାଇଗଲି ନିଆଁକୁ କଲି ନିଜର। ତୁ ଧୋକା ଦେବା ପରେ ଜାଣିଲି ତୋ ପ୍ରେମଟା ମିଠା ଜହର। ତୋ ଛଳନା ପ୍ରିୟା ଜହର ପରିକା ମୋ ହୃଦୟରେ ବିଷ ଘାରୁଛି। ତୋ ଛଳନା ପ୍ରିୟା ଜହର ପରିକା ମୋ ହୃଦୟରେ ବିଷ ଘାରୁଛି। ଯେତେ ଚାହିଁଲେ ବି ଭୁଲିବାକୁ ତତେ ଭୁଲି କାହିଁକି ନ ତୋତେ ପାରୁଛି। ମନେ ପଡ଼ୁଅଛି ତୋରି କଥା, ମନେ ପଡ଼ୁଅଛି ତୋ ଛବି। ମନେ ପଡ଼ୁଅଛି ତୋରି କଥା, ମନେ ପଡ଼ୁଅଛି ତୋ ଛବି। ତୁ ସିନା ଭୁଲିଗଲୁ ମୋତେ, ମୁଁ ତୋତେ କେମିତି ଭୁଲିଯିବି।